ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅଭ୍ୟାସଗତ ଭାବରେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ସ ରହିଛି, ନିୟମାବଳୀ ରହିଛି, ସେଟାକୁ ବାରମ୍ବାର ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଆଜି ଏକ ଫ୍ଲାଏଓଭର ଭୂମି ପୂଜନ ପାଇଁ ଯାଇଥିଲେ। ସେଇଠି ସାମାଜିକ ଦୂରତ୍ୱ ତ ଚୁଲିକୁ ଗଲା, କିନ୍ତୁ ଦେଖିବାକୁ ମିଳିଲା କି ଅଭ୍ୟାସଗତ ଭାବରେ ଶ୍ରୀମତୀ ଷଡ଼ଙ୍ଗୀ ଯେଉଁ ପ୍ରକାର ଭାବରେ କୋଭିଡ଼ ଗାଇଡ଼ଲାଇନ୍ସକୁ ଅବମାନନା କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। କିଛି ଦିନ ତଳେ ସିଏ ସେ ପ୍ରକାର ଭାବରେ ସାମାଜିକ ଦୂରତ୍ୱକୁ ଭାଙ୍ଗିଥିଲେ ଏବଂ ସେଥିପାଇଁ ଫାଇନ୍ ମଧ୍ୟ ହେଇଥିଲା। ସେ ନିଜେ ଦୁଃଖ ପ୍ରକାଶ କଲେ, କହିଲେ, ନା, ଯାହା ମୁଁ କରିଛି ଭୁଲ। ଭାରତୀୟ ଜନତା ପାର୍ଟି ବି କହିଲା ଏହା ଦୁଃଖଦ। କିନ୍ତୁ ଆଜି ଯେଉଁ ପ୍ରକାର ଭାବରେ ଆମେ ଦେଖୁଛୁ, ସେ ଖୁଲ୍ଲମ ଖୁଲ୍ଲା ଥୁ କରିଦେଇଛନ୍ତି ସମଗ୍ର କୋଭିଡ଼ ଗାଇଡ଼ଲାଇନ୍କୁ, ସାମାଜିକ ଦୂରତ୍ୱକୁ ଭାଙ୍ଗିଛନ୍ତି, ତା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଯେତେବେଳେ ଓଡ଼ିଶାବାସୀ ଏତେ ଦୁଃଖ କଷ୍ଟ ସହି କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି, ଯାହାକୁ କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଉଛନ୍ତି, ସେତେବେଳେ ଜଣେ ନିର୍ବାଚିତ ଲୋକପ୍ରତିନିଧି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍କୁ ଭାଙ୍ଗିବାଟା ଗୋଟିଏ ଅତି ନିମ୍ନମାନର ଉଦାହରଣ ସୃଷ୍ଟି କରୁଛି। ଆମେ ଆଶା କରିବୁ, ମାନ୍ୟବର ସାଂସଦ ଏ ପ୍ରକାରର କାର୍ଯ୍ୟକଳାପରୁ କ୍ଷାନ୍ତ ରୁହନ୍ତୁ ଏବଂ ଓଡ଼ିଶାବାସୀଙ୍କର ଯଦି ଭଲ ଚାହାନ୍ତି, ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରନ୍ତୁ ଏବଂ ତାକୁ ଏ ପ୍ରକାର ଉଲ୍ଲଂଘନ କରିକିରି ଗୋଟିଏ ଖରାପ ଏକ୍ଜାମ୍ପଲ୍ ଲୋକଙ୍କ ପାଇଁ ସେଟ୍ ନ କରନ୍ତୁ।